ଆମ୍ବ ଖାଇବା ପରେ ଖାଆନ୍ତୁ ନାହିଁ ଏଇ ଜିନିଷ, ସ୍ୱାସ୍ଥ୍ୟ ଉପରେ ପକାଇଥାଏ ଖରାପ ପ୍ରଭାବ। ତେବେ ଆସନ୍ତୁ ଜାଣିବା। ଫଳର ରାଜା ଆମ୍ବ ସମସ୍ତଙ୍କର ପ୍ରିୟ ହୋଇଥାଏ। ଗ୍ରୀଷ୍ମ ଋତୁ ଆରମ୍ଭ ହେବା ମାତ୍ରେ ଆମ୍ବ ସିଜିନ୍ ମଧ୍ୟ ଆରମ୍ଭ ହୋଇଥାଏ। ଗ୍ରୀଷ୍ମ ଋତୁରେ ଏହି ଫଳ ପ୍ରତ୍ୟେକ ଘରେ ମିଳିଥାଏ। ଆମ୍ବରେ ଫାଇବର, ଭିଟାମିନ୍ ଏବଂ ମିନେରାଲ୍ସ ଭରପୁର ମାତ୍ରାରେ ମିଳିଥାଏ। ଏହା ବ୍ୟତୀତ ଏଥିରେ ଥିବା ପଲିଫେନଲ୍, ଟ୍ରାଇଟରପିନ୍, ଲୁପିଓଲ ଶରୀର ଇନଫ୍ଲାମେସନକୁ କମ୍ କରିଥାଏ ଏବଂ ଆଣ୍ଟିଅକ୍ସିଡାଣ୍ଟ ଗୁଣ ଶରୀରକୁ ଡିଟକ୍ସିଫାଇ କରିଥାଏ। କିନ୍ତୁ ଆମ୍ବ ଖାଇବା ପରେ ଆପଣଙ୍କୁ କିଛି ଜିନିଷ ପ୍ରତି ଧ୍ୟାନ ରଖିବାକୁ ପଡ଼ିଥାଏ, କାରଣ ଆମ୍ବ ସହିତ କିଛି ଜିନିଷ ଖାଇବା ଦ୍ୱାରା ଆପଣଙ୍କ ସ୍ୱାସ୍ଥ୍ୟ ଉପରେ ଏହା ପ୍ରଭାବ ପକାଇଥାଏ। ତେଣୁ ଆସନ୍ତୁ ଜାଣିବା ଏହିସବୁ ବିଷୟରେ। ଆମ୍ବ ଖାଇବା ପରେ ପାଣି ପିଅନ୍ତୁ ନାହିଁ। ଆମ୍ବ ଖାଇବା ପରେ ତୁରନ୍ତ ପାଣି ପିଇବା ଉଚିତ ନୁହେଁ। ଏହା କରିବା ଦ୍ୱାରା ଆପଣଙ୍କ ହଜମ ପ୍ରକ୍ରିୟା ଖରାପ ହୋଇଥାଏ ଏବଂ ପେଟ ଯନ୍ତ୍ରଣା, ଗ୍ୟାସ୍ ସମସ୍ୟା, ଅମ୍ଳତା, ଫୁଲିବା ଇତ୍ୟାଦି ସମସ୍ୟା ଦେଖାଦେଇଥାଏ। ଆମ୍ବ ଖାଇବା ପରେ ତିକ୍ତ ଭୋଜନ କରିବା ଉଚିତ ନୁହେଁ। ଆମ୍ବ ଖାଇବା ପରେ କଦାପି ତିକ୍ତ ଭୋଜନ କରନ୍ତୁ ନାହିଁ, କାରଣ ଏହା ସ୍ୱାଦରେ ତିକ୍ତ ହୋଇଥାଏ ଏବଂ ଆମ୍ବ ମିଠା ହୋଇଥାଏ। ଯଦି ଆପଣ ଆମ୍ବ ଖାଇବା ପରେ ତୁରନ୍ତ ତିକ୍ତ ଖାଦ୍ୟ ଖାଆନ୍ତି, ତେବେ ଆପଣଙ୍କୁ ବାନ୍ତି ଏବଂ ଶ୍ୱାସକ୍ରିୟାରେ ଅସୁବିଧା ଭଳି ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି। ମସଲାଯୁକ୍ତ ଖାଦ୍ୟ ଖାଇବା ଉଚିତ ନୁହେଁ। ଆମ୍ବ ଖାଇବା ପରେ ମସଲାଯୁକ୍ତ ଜିନିଷ ଖାଆନ୍ତୁ ନାହିଁ। ଏହାକୁ ଖାଇବା ଆପଣଙ୍କ ପେଟରେ ସମସ୍ୟା ସୃଷ୍ଟି କରିଥାଏ ଏବଂ ଏହା ଆପଣଙ୍କ ଚର୍ମ ଉପରେ ଖରାପ ପ୍ରଭାବ ପକାଇଥାଏ। କୋଲ୍ଡ ଡ୍ରିଙ୍କସ୍ ପିଅନ୍ତୁ ନାହିଁ। ଆମ୍ବ ଖାଇବା ପରେ ତୁରନ୍ତ କୋଲ୍ଡ ଡ୍ରିଙ୍କସ୍ ପିଅନ୍ତୁ ନାହିଁ। ବିଶେଷତଃ ମଧୁମେହ ରୋଗୀ ବା ଡାଇବେଟିସ୍ ପେସେଣ୍ଟଙ୍କ ପାଇଁ ଏହା ବିଷ ଭଳି କାମ କରେ। ଯଦି ଆପଣ ଚାହାନ୍ତି ଏହିଭଳି ଭିଡିଓ ଆପଣଙ୍କ ପାଇଁ ଆମେ ନେଇକି ଆସୁ, ତେବେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ କରିନିଅନ୍ତୁ ଏବଂ ଆପଣଙ୍କ ମତାମତ ନିଶ୍ଚିତ ଦିଅନ୍ତୁ। ଧନ୍ୟବାଦ।